ଟ୍ୟାବ୍ଲେଟ୍ ଆର୍ଟିଷ୍ଟଙ୍କୁ ରୋଜଗାର ଯୋଗାଇ ଦେବା ଦାବିରେ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ। ଆଜି ଭୁବନେଶ୍ୱର ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର ଆସୋସିଏସନ୍ ତରଫରୁ ବିଧାନସଭା ସମ୍ମୁଖରେ ପ୍ରଥମ ଦିନ ଗଣଧାରଣା ଦେଇଛନ୍ତି। ଆସନ୍ତାକାଲି ଆହୁରି ଅଧିକ କଳାକାରଙ୍କୁ ନେଇ ତୀବ୍ର ଆନ୍ଦୋଳନ ହେବ ବୋଲି ସଭାପତି ସୂଚନା ଦେଇଛନ୍ତି। ସରକାରଙ୍କ ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ଦୃଢ଼ ନିନ୍ଦା କରିଛନ୍ତି। ଏଥିରେ ସମସ୍ତ ଜିଲ୍ଲାର ଆର୍ଟିଷ୍ଟ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଆର୍ଟିଷ୍ଟମାନେ କିପରି କାମ ପାଇପାରିବେ, ଯଦି ରୋଜଗାର ଛଡ଼ାଇ ନିଆଯାଉଛି ସେମାନେ ଚଳିବା ପାଇଁ ଅତ୍ୟନ୍ତ ପକ୍ଷେ ମାସିକ 20,000 ଟଙ୍କା ଦେବା ପାଇଁ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଆମର ହକ୍ ଆମେ ନ ପାଇଛୁ ସେ ପର୍ଯ୍ୟନ୍ତ ଆମର ସତ୍ୟାଗ୍ରହ ଚାଲିବ ବୋଲି ଅଲ୍ ଓଡ଼ିଶା ପେଣ୍ଟିଂ ୱାର୍କର ଆସୋସିଏସନ୍ର ରାଜ୍ୟ ସମ୍ପାଦକ ରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ମୋ ନାଁ ହେଲା ବସନ୍ତ କୁମାର ରାଉତ। ମୋର ମା ଦୁର୍ଗା କେନ୍ଦ୍ର ମା ଦୁର୍ଗା ଆଟେ ରୂପାଲି ଛକ ସୈନର ଭୁବନେଶ୍ୱର। ଆମେ ଏଇଠି ଆଜି ବସିଛୁ, ଆଜିକି ଆମର 2019ରୁ ଆମ କାମ ଆମ ହାତରୁ ଛଡ଼େଇ ନିଆଯାଇଛି ଗଭର୍ଣ୍ଣମେଣ୍ଟରୁ। କାହିଁକି ନିଆଯାଇଛି ନା, ସେ ହାଇ ସ୍କୁଲ ପ୍ଲେଟ୍ ଦେବେ ବୋଲି, କିନ୍ତୁ ସେ ଯେଉଁ ପ୍ଲେଟ୍ ଦେଉଛନ୍ତି ବର୍ତ୍ତମାନ କିଛି ହାଇର ମାନେ ନାହିଁ, ତେଣୁ ଏଇ ମିଛ ପ୍ରତିଶ୍ରୁତି ଦେଇକି ଆମ ହାତରୁ କାମ ଛଡ଼େଇ ନେଇଛନ୍ତି। ଆଜିକି ଦୀର୍ଘ 3 ବର୍ଷ ହେଲା ଆମେ ଏଇଠି ବସିଛୁ, ଆମ ହାତରୁ କାମ ନାହିଁ, ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପରିବାର ଆଜି ବେସାହାରା। ସେମାନେ ଯେଉଁ ପ୍ଲେଟ୍ ଦେଉଛନ୍ତି ପ୍ରକୃତ ତା'ର ଭାଲ୍ୟୁ କିଛି ନାହିଁ ଆଜ୍ଞା। ଆମେ ଯେଉଁ ପ୍ଲେଟ୍ ଦେଉଛୁ ତା'ର ମାନେ ଅଛି, କହିବା ଯଦି ଆମେ ଡେମୋ କରି ଦେଖେଇ ସାରିଲାଣି ଆମର ଭାଇମାନେ, ପ୍ରକୃତର ହାଇସ୍କୁଲ ପ୍ଲେଟ୍ ତା'ର ମାନେ କିଛି ନାହିଁ। ଏହା ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ଅନାହାର ଇଏରେ ବସିବୁ। ଏମିତି କାମ ନାହିଁ, ସେଠି କାହିଁ ବସିବୁ? ଆଉ ଦୋକାନ ଖୋଲିକି ଦୋକାନ ଦେଖି ଆସୁନାହାନ୍ତି ଗ୍ରାହକ, ତେଣୁ ଏଠି ବସିବୁ। କଥା ହେଉଛି ଯେ ଏ ଯେଉଁ ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟରେ ସରକାର ଆଜି ଏ ଯେଉଁ ନମ୍ବର ପ୍ଲେଟ୍ କାମ କରିକି ରୋଜଗାର ଚଳୁଥିଲେ ରାଜ୍ୟରେ ପାଖାପାଖି 20,000 ଉର୍ଦ୍ଧ ପରିବାର, ଉର୍ଦ୍ଧ କାରିଗର, ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଆ ଦ୍ୱାରା ଚଳୁଥିଲେ, ତେଣୁ ଏମାନଙ୍କ ରୋଜଗାରକୁ ଛଡ଼େଇକି ନେଇକି କେବଳ କିଛି କର୍ପୋରେଟ୍ ହାତକୁ ଟେକି ଦିଆଯାଇଛି। ଏଠି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଏ ରୋଜଗାରକୁ ଛଡ଼େଇ ନିଆଯାଇଛି। ତେଣୁ ଏଠି କହିବାକୁ ଚାହୁଁ ଆମେ ଯେ ହାଇସିକ୍ୟୁରିଟି ଯେଉଁ କହୁଛନ୍ତି, କୌଣସି ହାଇସିକ୍ୟୁରିଟି ନାହିଁ। ଏ ହାଇସିକ୍ୟୁରିଟି ନାମରେ ଲୋକମାନଙ୍କୁ ଧୋକା ଦିଆଯାଉଛି, ଜନସାଧାରଣଙ୍କୁ ଏଠି ଲୁଟ୍ କରାଯାଉଛି ହାଇସିକ୍ୟୁରିଟି ନାମରେ। କେବଳ ଜାଣିଥିବେ ଏଠି ଏବେ ସବୁ ନୂଆ ନୂଆ ଲୁଟିବା ପାଇଁ ଏବେ ଏ ଯେଉଁ ପୁଞ୍ଜିବାଦୀ ସରକାର, ଏ ଯେଉଁ କର୍ପୋରେଟ୍ ପ୍ରେମୀ ସରକାରମାନେ ଯେଉଁ ଅଛନ୍ତି, ଏମାନେ ସବୁ ନୂଆ ନୂଆ ୱାର୍ଡ଼ ୟୁଜ୍ କରୁଛନ୍ତି, ସ୍ମାର୍ଟ ସିଟି, ହାଇ ସିକ୍ୟୁରିଟି, ବୁଝିଲେ କି? ତେଣୁ ଅଗ୍ନିବୀର, ଏ ଯେଉଁ ନୂଆ ୱାର୍ଡ଼ ସବୁ, ତେଣୁ ସ୍ମାର୍ଟ ଏ ଯେଉଁ ହାଇ ସିକ୍ୟୁରିଟି ମାନେ ଆପଣ ଦେଖିବେ, ଏ ଯେଉଁ 20,000 ଯେଉଁ ରୋଜଗାର କରୁଥିଲେ ଏମାନଙ୍କ ରୋଜଗାରକୁ 3 ଲୋକଙ୍କ ହାତରେ ଟେକିଦେବା, ଇଏ ହେଉଛି ହାଇ ସିକ୍ୟୁରିଟି। ତେଣୁ ସ୍ମାର୍ଟ ସିଟି ଜାଣିଥିବେ, ଯେଉଁ ସିଟି ସେହି ସିଟି, କିନ୍ତୁ ନା ଲୁଟିବା ପାଇଁ ହେଉଛି ସ୍ମାର୍ଟ ସିଟି। ତେଣୁ ଏଭଳି ଆମେ, ତେଣୁ ଏଇ ଯେଉଁ ସରକାରଙ୍କ ଏଇ ନୀତିକି ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ପୂର୍ବରୁ ବି ସାମ୍ବାଦିକ ସମ୍ମିଳନୀ କରିଥିଲୁ, ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେତେବେଳେ ସରକାର ଇଏ ତ ଆଇନ ଆସିଲା 2019 ଆଇନ ଆସିଲା, ସେତେବେଳେ ବି ଆମେ ବିରୋଧ କଲୁ, କିନ୍ତୁ ଯେହେତୁ କୋଭିଡ଼ ଥିଲା, କୋଭିଡ଼ ଥିବାରୁ ଆମ କଥାକୁ ଚପେଇ ଦିଆଗଲା। ତାପରେ ପୁଣି ଆଉଥରେ ଜୁନ୍ 1ରୁ ପୁଣି ଲାଗୁ ହେବ ବୋଲି ଘୋଷଣା କଲେ ପୁରୁଣା ଗାଡ଼ିରେ ହାଇସିକ୍ୟୁରିଟି, ତେଣୁ ଯାହା ବି ରୋଜଗାର କରୁଥିଲେ ସମ୍ପୂର୍ଣ୍ଣ ରୋଜଗାର ଚାଲିଗଲା। ତେଣୁ ଏଠି କଥା ହେଉଛି ଯେ ସରକାର ଯଦି ରୋଜଗାର ଦେଇପାରିବେନି, ରୋଜଗାର ଛଡ଼ିକି ନେବାକୁ କିଏ ସେ? ତେଣୁ ଏମାନେ ଆଜି ପର୍ଯ୍ୟନ୍ତ ରୋଜଗାର କରିକି ଚଳୁଥିଲେ, ତ ତାଙ୍କର ରୋଜଗାର ବିକଳ୍ପ ବ୍ୟବସ୍ଥା ନ କରିକି ଆଙ୍କର ରୋଜଗାରକୁ କେବଳ 2-3 ଠିକାଦାରକୁ ଦିଆଗଲା। ତେଣୁ ଆମେ ପୁରା ୟାକୁ ଏଇ ଯେଉଁ ସରକାର ନୀତିକି ଆମେ ପୁରା ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ ଏଇ ଯେଉଁ କାମ ହାଇସିକ୍ୟୁରିଟି କହୁଛନ୍ତି, କିଛି ହାଇସିକ୍ୟୁରିଟି ନାହିଁ, ଇଏ କେବଳ ଗୋଟିଏ ପ୍ରକାର ସବୁ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା କଥା। ତେଣୁ ଏଇ ନମ୍ବର ପ୍ଲେଟ୍ 1965 ଏଇ ନମ୍ବର ପ୍ଲେଟ୍ ହେଉଛି, ତେଣୁ ଆମ ସାଥୀମାନେ ବି କରୁଛନ୍ତି। ତେଣୁ ଏଇ ନମ୍ବର ପ୍ଲେଟ୍ କାମକୁ ସବୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ଦିଆଯାଉ, ଯଦି ନ ଦେବେ ତାହେଲେ ବିକଳ୍ପ ରୋଜଗାର ଦିଅନ୍ତୁ, ଯଦି ବିକଳ୍ପ ରୋଜଗାର ନ ଦେବେ ତାହେଲେ ଯେଉଁ ରାଜ୍ୟରେ ଯେତେ ସବୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସର୍ବନିମ୍ନ ମାସିକ 20,000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ତେଣୁ ଏହାକୁ ନେଇକି ଆମେ ଆଜି ପ୍ରତିବାଦ କରୁଛୁ, ଆମେ ଏଇ ଯେଉଁ ସତ୍ୟାଗ୍ରହ ଆରମ୍ଭ କରିଛୁ ଆଜିଠୁ, ଏ ଶାନ୍ତିପୂର୍ଣ୍ଣ ଭାବେ ଚାଲିବ ସରକାର, ଇଏ ଆମର ମୌଳିକ ଦାବି। ଦେଖନ୍ତୁ ସରକାର ଏଠି କେବଳ ନେତା ମନ୍ତ୍ରୀ, ଏଇ ଦେଶ କେବଳ ନେତା ମନ୍ତ୍ରୀଙ୍କ ଦେଶ ନୁହଁ, ଏ ଦେଶ ମୋର, ଆପଣଙ୍କର, ଆମ ସମସ୍ତଙ୍କର, ସମସ୍ତଙ୍କର ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ତେଣୁ ଆମର ସମ୍ମାନ ସହ ବଞ୍ଚିବା ପାଇଁ ଆମେ ଆଜି ଏଇ ଯେଉଁ ପ୍ରତିବାଦ, ମୋର ନାଁ ଆସୋସିଏସନ୍, ମୁଁ ପ୍ରେସିଡେଣ୍ଟ। ଉଦ୍ଦେଶ୍ୟ ଆମର ଏ ନମ୍ବର ପ୍ଲେଟ୍ ଆମେ ବହୁତ ଦିନ ହେଲା କରୁଥିଲୁ, ବର୍ତ୍ତମାନ ଆମକୁ ବାହାର କରାଯାଇ 3 ଜଣଙ୍କ ଭେଣ୍ଡରକୁ ସରକାର ବିକି ଦେଇଛନ୍ତି ଏ କାମଟାକୁ। ତେଣୁ ଆମେ ଆକୁ ଘୋର ବିରୋଧ କରିବା ସହିତ ଆମେ କେମିତି ଏ କାମଟା ପାଇବୁ, ଆମେ ସେଥିପାଇଁ ଲଢ଼େଇ କରୁଛୁ ଯେ ଆମେ ଏ କାମଟା ଆମ ଦ୍ୱାରା କରାଯାଉ।
ଆମେ ସେ ତିନି ଜଣ ଭେଣ୍ଡରକୁ ତାଙ୍କୁ ବନ୍ଦ କରିକି ଆମର ସମସ୍ତ ସାଥୀ ଯେମିତି କାମ ପାଇବେ ସେ ବିଷୟରେ ବ୍ୟବସ୍ଥା କରିକି ବିକଳ୍ପ ବ୍ୟବସ୍ଥା କରନ୍ତୁ। ଆପଣ ଏଇ କାମ କରିପାରିବେ? ହଁ ଆମେ କରିପାରିବୁ, ଆମେ କରୁଥିଲୁ ଏବେ କରିପାରିବୁ। ସରକାରଙ୍କ ସ୍ତରରେ ଆମେ ଛଅ ଥର ଯାଇକି କମିଶନର ସାଙ୍ଗରେ ଆଲୋଚନା କରିଛୁ, ସେ ଆମକୁ ଖାଲି ଆଜିକାଲି କହିକି ଆମକୁ ଭଣ୍ଡେଇ ଚାଲିଛନ୍ତି, କିଛି ଆମକୁ କୌଣସି କଥା ଆମର ଶୁଣିନାହାନ୍ତି କି କୌଣସି ଆଲୋଚନା ଆମର ସଫଳ ହୋଇନି। ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସତ୍ୟାଗ୍ରହ କରିବା, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମ ଡାକ ଆମ କଥା ନ ଶୁଣିଛି। ମୁଖ୍ୟ ଦାବି ରହିଛି ଆମ ଦ୍ୱାରା କାମ କରାଯାଉ, ନହେଲେ ଆମ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ, ଆମକୁ ସର୍ବନିମ୍ନ 20,000 ଭତ୍ତା ପ୍ରଦାନ କରାଯାଉ। ଯଦି କିଛି ନ ଶୁଣିବେ ତାହେଲେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମେ ସତ୍ୟାଗ୍ରହ ଜାରି ରହିବା, ଯେତେବେଳେ ପର୍ଯ୍ୟନ୍ତ ସରକାର ନ ଶୁଣିଛି। ହଜାର ହଜାର ନମ୍ବର ପ୍ଲେଟ୍ ଆସିଛି, ରୋଜଗାରକୁ ଛଡ଼ାଇ ନେଇ କାହିଁକି ଦୁଇ ତିନୋଟି ଠିକାଦାରକୁ ଦିଆଗଲା ସରକାର? ତମେ ଜବାବ ଦିଅ। ଆରେ କୌଣସି ସିକ୍ୟୁରିଟି ନାହିଁ, ହାଇ ସିକ୍ୟୁରିଟି କଣ ପାଇଁ ସରକାର? ତମେ ଜବାବ ଦିଅ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବାଦଲ ନାୟକଙ୍କ ରିପୋର୍ଟ, SBN ନ୍ୟୁଜ।